सीएचएसई बा उच्च माध्यमिक शिक्षा परिषदर नूतन अध्यक्ष भाव योगदान करछंती भूपेंद्र सिंह पुनिया सहित सीधासळख आलोचना करबा। सर कनक न्यूज को स्वागत। सर आप जॉइन करछंती सीएचएसई रे अध्यक्ष भाव में, तबे आपणकर फोकस कोन रहइबो युक्त दुई बा युक्त दुई परीक्षा जो गुड़िक होई पारि नाही एवं जो खाता मध्य देखा जाई पारि नाही वर्तमान लॉकडाउन कारण आपणकर मेन फोकस कहा उपर रहइबो? ଏବେ ଦୁଇଟା ଇସ୍ୟୁ ଯେଉଁ ଅଛି, ଯେଉଁ ଆପଣ ଯେମିତି କହିଲେ ଯେ ଗୋଟେ ଅଛି ଆମର ଯେତେ ଏକ୍ଜାମର ଏକ୍ଜାମ ହେଇଯାଇଛି ସବଜେକ୍ଟର, ତାର ଆମର ଖାତା ଦେଖିବା, ଖାତା ଦେଖିବାର ଆମର ଦୁଇଟା ମୋଡ଼ ଅଛି, ମାନେ ସାଇନ୍ସ ଆଉ କମର୍ସ ପ୍ରାୟ ଆମର ଅନ୍ଲାଇନ୍ରେ ହେଉଛି, ସେଇଟା ଆମର ଦୁଇଟା ସେଣ୍ଟର୍ରେ କାଲିଠୁ ଆରମ୍ଭ ହେଇଯାଇଛି। ଏବେ ଆମର ଚେଷ୍ଟା ରହିବ ଯେ ଏଇ ସପ୍ତାହରେ ଯଦି ଆମର 36 ସେଣ୍ଟର୍ରେ ଯେଉଁ ହେବା କଥା ତାଙ୍କୁ ଯେତେ ଶୀଘ୍ର ଆମେ ରୋଲ୍ ଆଉଟ୍ କରିବୁ। ଆଉ ସେକେଣ୍ଡ ହେଲା ଯେଉଁ ଅଫ୍ଲାଇନ୍ ଯେଉଁ ଖାତା ଦେଖିବାର ଅଛି, 56 ସେଣ୍ଟର ଏବେ ଆମେ ଫେଷ୍ଟ ପ୍ରଥମ ପର୍ଯ୍ୟାୟରେ ରେଡ଼ି କରୁଛୁ। ତ ସେଥିରେ ଆମେ ଭାବୁଛୁ ଯେ ନେକ୍ସଟ ସପ୍ତାହରେ ଆମେ ତାଙ୍କୁ ଆରମ୍ଭ କରିବୁ, ଆଉ ତାପରେ କେମିତି ସବୁ ସେଣ୍ଟରରେ ସେଇଟା ଆରମ୍ଭ ହେବ। ତା ଛଡ଼ା ଆମର ଅଛି ଯେଉଁ ଗୁଡ଼ାଏ ଏକ୍ଜାମ ହେଇନି, ସେ ଏକ୍ଜାମକୁ ଆମେ କରାଇବା ପାଇଁ ଆମେ ଏବେ ଗୋଟେ ସବୁ ସେଣ୍ଟରର ସୋସିଆଲ ଡିଷ୍ଟାନ୍ସିଂ ଆଉ ସବୁ ସେଫ୍ଟି ମେଜର୍ସ ନେଲା ପରେ କେତେ ପିଲା ପର୍ ସେଣ୍ଟର ଆକୋମୋଡେଟ୍ ହେଇପାରିବେ, କେମିତି ଆମେ କରିପାରିବୁ, ତ ସେଇଟା ଆମର ଏମ୍ ଇନଫର୍ମେସନ୍ କଲେକ୍ସନ୍ ଚାଲିଛି। ସେ ଆସିଲା ପରେ କେତେ ସେଣ୍ଟରରେ ଆଉ କେବେ ଆମେ କରିପାରିବା ଇନ୍ କନ୍ସଲଟେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟ, ସେଇଟା ଡିସାଇଡ୍ କରିକି ଏଇଟା ଆମର ପ୍ରାଥମିକତା ରହିବ। ସାର୍ ଦେଖିବାକୁ ଗଲେ ଅନ୍ୟପଟେ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି ଜୁଲାଇ ମାସରେ, ଜୁଲାଇ 1 ରୁ ଜୁଲାଇ 15 ମଧ୍ୟରେ ପରୀକ୍ଷା ହେବ, କି ତେବେ ଦେଖିବାକୁ ଗଲେ ଯେହେତୁ ଲକ୍ଡାଉନ୍କୁ ବୃଦ୍ଧି କରାଯାଇଛି, ଅନ୍ଲକ୍ଡାଉନ୍ ହୋଇଛି, ତେବେ ଏହି ସମୟ ଭିତରେ ପୁଣି ପରୀକ୍ଷା କରାଯିବ କି ନାହିଁ, ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, ସେ ଦ୍ୱନ୍ଦ୍ୱ ଦୂର କରିକି? ସେଇଟା ଆପଣମାନେ ଜାଣିଥିବେ ଯେ ଏଇ ସିଚୁଏସନ୍ ଅଛି, ମାନେ ଇଭଲ୍ଭିଂ ସିଚୁଏସନ୍, ତାକୁ ଆମେ ଆଉ ଲଙ୍ଗ୍ ଟର୍ମ କିଛି ଡିସିଜନ୍ ନେଇକି ଆଜି ଆମେ କହିପାରିବୁ ନାହିଁ। ଆଜିର ଯାହା ସିଚୁଏସନ୍ ଅଛି ସେ ଅନୁଯାୟୀ ଆମେ ପ୍ଲାନିଂ କରୁ, କିନ୍ତୁ ଆମର ଚେଷ୍ଟା ରହିବ ଯେ ଅନରେବୁଲ୍ ମିନିଷ୍ଟର ଯାହା କହିଛନ୍ତି ସେ ସମୟରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଏଇ ସିଚୁଏସନ୍ ରହୁଛି, ଯଦି ସିଚୁଏସନ୍ କିଛି ଆଉ ବାଟକୁ ଯଦି ଯାଉଛି, ତାହେଲେ ସେଇଟା ନିହାତି ଆମେ ସେ ଅନୁଯାୟୀ ଆମକୁ ଡିସିଜନ୍ ନେବାକୁ ପଡ଼ିବ। ଆଉ ସେଇଟା ସବୁ ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ଯେଉଁ ସେଫ୍ଟି ମେଜର୍ସ ଅଛି, ଇନ୍ କନ୍ସଲଟେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟ ସେଇଟା ଆମେ ଡିସାଇଡ଼୍ କରିବୁ, ଯେହେତୁ ଆମେ ସେଫ୍ଟି ଆଉ ଯେଉଁ ପିଲାଙ୍କର, ଟିଚର୍ମାନଙ୍କର, ତାପରେ ଆମର ଯେଉଁ ଅଛି ତାଙ୍କର ଭବିଷ୍ୟ ବି ଶୀଘ୍ର କେମିତି ଆମେ କରିପାରିବା, ଆମେ ଚେଷ୍ଟା କରିବା ଯେ ସେଣ୍ଟ୍ରାଲ ଯେଉଁ ମାନେ CBSE ଓ ଅନ୍ୟାନ୍ୟ ଯେଉଁ ବୋର୍ଡ ଅଛି କେମିତି ତାଙ୍କୁ ଅଲାଇନ୍ କରିବା ଯେ ଆମର ପିଲାମାନଙ୍କୁ ଯେମିତି ଅସୁବିଧା ନ ହେଉ। ସାର୍ ତାହେଲେ ଆମେ କହିପାରିବେ କି ଯେଉଁ ନିର୍ଦ୍ଧାରିତ ସମୟ ରହିଛି ବର୍ତ୍ତମାନ, ଯେଉଁ କୌଣସି ଯେଉଁ ସିଚୁଏସନ୍ ରହିଛି, ଯଦି ସେଇ ସିଚୁଏସନ୍ ବଳବତ୍ତର ରୁହେ ତେବେ ପରୀକ୍ଷା ହେବ, ଯେଉଁ ନିର୍ଦ୍ଧାରିତ ସମୟ ରହିଛି ସେଇ ନିର୍ଦ୍ଧାରିତ ସମୟ ଅନୁଯାୟୀ ପରୀକ୍ଷା ହେବ? ଅନରେବୁଲ୍ ମିନିଷ୍ଟର କହିଛନ୍ତି ଏବେ ସେଇଟା ହିଁ ଅଛି, ଆଉ ତାପରେ ଯଦି କିଛି ଆଉ ସିଚୁଏସନ୍ ଯଦି ଚେଞ୍ଜ ହେବ ତାହେଲେ ଅଲଗା ଡିସିଜନ୍ ହେବ। ଅନ୍ୟପଟେ ରହିବ ଖାତା ଦେଖା, ଖାତା ଦେଖା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ଖାତା ଦେଖିବା ନେଇ ଯଦି ଆମେ ଦେଖିବା, ମାତ୍ର 2 ସେଣ୍ଟର 1 ତାରିଖଠୁ ଖାତା ଦେଖା ଆରମ୍ଭ ହୋଇଛି, ମାତ୍ର 2 ସେଣ୍ଟରରେ ଖାତା ଦେଖା ଆରମ୍ଭ ହୋଇଛି ଅନ୍ଲାଇନ୍ ଦ୍ୱାରା, ତେବେ କେବେ ସୁଦ୍ଧା ଅଫ୍ଲାଇନ୍ ହେବ ଏବଂ ଅନ୍ଲାଇନ୍ର ସମ୍ପୂର୍ଣ୍ଣ ରୂପେ ବା ସୁପରିଚାଳନା ଭାବେ କେବେ ସୁଦ୍ଧା ଆରମ୍ଭ ହେବ? ଅନ୍ଲାଇନ୍ରେ ଆମେ ଚେଷ୍ଟା କରିବା ଏ ସପ୍ତାହରେ ସବୁ ସେଣ୍ଟରରେ ଯେମିତି ହେଇଯିବ। ସୋ ଟେକ୍ନିକାଲ ଲୋକ ଯିଏ ଅଛନ୍ତି ଏବେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛି ସେ ସବୁ ସେଣ୍ଟରରେ ଯାଇକି ତାଙ୍କୁ ସେଟ୍ କରିବେ, ଯେହେତୁ ସେଣ୍ଟର ଗୁଡ଼ା ବହୁତ ଦିନରୁ ବନ୍ଦ ଅଛି। ଅଫ୍ଲାଇନ୍ରେ ଆମେ ଆରମ୍ଭ କରିବା ନେକ୍ସଟ 8 ଆମେ କରିବାର ଆମର ପ୍ଲାନିଂ ଅଛି। ଆମେ ଭାବୁଛୁ ସେଇଟା ଗୁଡ଼ାଏ ସେଣ୍ଟରରେ ଆରମ୍ଭ ହେଇଯିବ ସେଦିନ, ତାପରେ ଆସ୍ତେ ଆସ୍ତେ ତାଙ୍କୁ ଷ୍ଟେବିଲାଇଜ୍ କରିବୁ, ତାପରେ ଆମେ ସବୁ ସେଣ୍ଟରରେ ଦେଖିବୁ ଯେ ଯଦି କେଉଁ ସେଣ୍ଟରରେ ବହୁତ ବେଶୀ କପି ଅଛି କିମ୍ବା ସେଠି ବେଶୀ ସମୟ ଲାଗୁଛି, ତାହେଲେ ତା ଉପରେ ବି ଆମେ ଟିକେ ମାଇକ୍ରୋ ପ୍ଲାନିଂ କରିକି ତାଙ୍କୁ କେମିତି ଟାଇମ୍କୁ ରିଡ୍ୟୁସ୍ କରିପାରିବା ସେ ଉପରେ ଚେଷ୍ଟା କରିବା। ତା ଉପରେ ମଧ୍ୟ ଯେଉଁଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ରହିଥିଲା, ମଧ୍ୟ ଯେଉଁ କରୋନା ଗାଇଡ଼ଲାଇନ୍ ରହିଥିଲା, ତାକୁ କିଭଳି ଭାବେ ପରିଚାଳନା କରିବେ ଉଭୟ ଖାତା ଦେଖା ଏବଂ ପରୀକ୍ଷା ସମୟରେ? ସେଇଟା ଆମର ବିଶେଷ କରି ଯେଉଁ ରହୁଛି ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ୍ ଆଉ ସ୍କ୍ରିନିଂ, ଆଉ ଯେଉଁମାନେ ଅସ୍ୱସ୍ଥ ଅଛନ୍ତି କିମ୍ବା ଯେଉଁ ଫିଲ୍ କରୁଛନ୍ତି ସେମାନେ, ଆଉ କିମ୍ବା ଭଲନରେବୁଲ ଟିକେ ଲୋକ ଅଛନ୍ତି ସେମାନଙ୍କୁ, ମାନେ ତାଙ୍କ ସୁରକ୍ଷା ପାଇଁ ଯେଉଁ ଯେଉଁ ଗାଇଡ଼ଲାଇନ୍ ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର ଡିପାର୍ଟମେଣ୍ଟ ଦେଇଛନ୍ତି, SRC ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଟାଇମ୍ ଟୁ ଟାଇମ୍ ବାହାରୁଛି ସେଇଟା ସବୁବେଳେ, ତ ସେଇଟାକୁ ଆମେ ମ୍ୟାନେଜ୍ ମାନେ ମେଣ୍ଟେନ୍ କରିବୁ, ତାଙ୍କୁ ଫଲୋ କରିବୁ। ବିଶେଷ କରି ଅଛି ଯେ ବେଶୀ ଏଟ୍ ଏ ଟାଇମ୍ ବେଶୀ ଗହଳି ନ ହେବା କଥା ନୁହେଁ, ଆଉ ଟିକେ ଡିଷ୍ଟାନ୍ସ ରହିବା କଥା, ଫେସ୍ ମାସ୍କ ପିନ୍ଧିବା କଥା, ନିଜର ପର୍ସନାଲ ହାଇଜିନ୍ ଆଉ ଯେଉଁ ସରାଉଣ୍ଡିଂ ଅଛି ସାନିଟାଇଜେସନ୍ ସେସବୁ ସେଇଟା ଆମେ ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରୁଛୁ।
ପରୀକ୍ଷା ସମୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେହେତୁ ବର୍ତ୍ତମାନ 23 ସବଜେକ୍ଟ ରହିଛି ଆର୍ଟ୍ସ ସାଇନ୍ସ କମର୍ସର 23 ସବଜେକ୍ଟ ରହିଛି, ଅନ୍ୟପଟେ ଭୋକେସନାଲର ମଧ୍ୟ ଅଧିକ ସବଜେକ୍ଟ ଗୁଡ଼ିକ ରହିଛି ଯାହା ପରୀକ୍ଷା ହୋଇପାରି ନାହିଁ ଲକଡାଉନ୍ କାରଣରୁ, ସେଠାରେ କେମିତି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ? ସେଟା ଯେଉଁ ଆମ ଗୋଟେ କ୍ଲାସରୁମ୍ରେ ଯେଉଁ ପିଲା ସଂଖ୍ୟା ଯେଉଁ ଥିଲା ସେଟାକୁ ଆମେ ରିଡ୍ୟୁସ୍ କରିବା, ନିଶ୍ଚୟ ସେଟା ହାଫ୍ ହେଇଯିବ। ଆଉ ତାପରେ ବି ଯେଉଁ ଯଦି ମାନେ ଆଉ ଦରକାର ପଡ଼ିବ ଆଡିସନାଲ୍ ରୁମ୍ ନେଇକି କିମ୍ବା ତାଙ୍କୁ ଷ୍ଟେଜିଂ କରିକି କିମ୍ବା ଯେଉଁ ଆମର ବଞ୍ଚିଂ ହେଇଛି ତାଙ୍କୁ ଆମେ ରିଭିଜିଟ୍ କରିବୁ, ଯେମିତି ଯେଉଁ ସେଣ୍ଟରରେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କେତେ ପିଲା ଆକୋମୋଡେଟ୍ ହେଇପାରିବେ ସେ ଅନୁଯାୟୀ ହେଇପାରିବ। ଅନ୍ୟପଟେ ଗୋଟେ ଚ୍ୟାଲେଞ୍ଜ ରହିବ କି ଯେଉଁଭଳି ଭାବରେ CBSE ମଧ୍ୟ ଖାତା ଦେଖା ଆରମ୍ଭ କରିସାରିଛି, ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ଫୁଲ୍ ଫ୍ରେମ୍ରେ କାମ ଆରମ୍ଭ ହୋଇନି ବା ଖାତା ଦେଖା ହୋଇନି, ତେଣୁ ଯେଉଁଭଳି ଭାବରେ CBSE ପିଲାମାନଙ୍କ ସହିତ ତାଳ ଦେଇ ଛାତ୍ରଛାତ୍ରୀମାନେ ବା CHSEର ଯେଉଁମାନେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀମାନେ କେମିତି ଆଗକୁ ଯିବେ, ଯେଉଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଅଛି କେମିତି ତାଙ୍କ ସହିତ ତାଳ ଦେବେ, ତେବେ ସେଥିପାଇଁ କିଛି ପ୍ଲାନ୍ କରାଯାଉଛି କି ସାଇନ୍ସ ପିଲାଙ୍କର କିଛି ଆଗୁଆ ରେଜଲ୍ଟ ପ୍ରକାଶନ କରିବା ପାଇଁ? ସେ ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ ଆମେ ଏବେ ସେଣ୍ଟର ୱାଇଜ୍ ମାଇକ୍ରୋ ପ୍ଲାନ୍ କରୁଛି ଯେ ଯେ ଆମେ କେତେ ଶୀଘ୍ର ଆମେ କରିପାରିବୁ ୱିଥ୍ ମେଣ୍ଟେନିଂ ଅଲ୍ ସେଫ୍ଟି ମେଜର୍ସ, ତ ସେଟା ଆମର କାମ ଚାଲିଛି। ଆମେ ଚେଷ୍ଟା କରିବୁ ଯେ ମାନେ ଏଜ୍ ସୁନ୍ ଏଜ୍ ପସିବଲ୍ ୱିଥ୍ ମେଣ୍ଟେନିଂ ଅଲ୍ ଦିସ୍ ଥିଙ୍ଗ ଆମେ ସେଟାକୁ କରିବୁ। ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଭୂପେନ୍ଦ୍ର ସିଂ ପୁନିଆ, ନୂତନ ଭାବେ ନିଯୁକ୍ତ ହୋଇଛନ୍ତି CHSEର ଅଧ୍ୟକ୍ଷ ଭାବରେ, ତାଙ୍କର ଯାହା ଗୁରୁ ଦାୟିତ୍ୱ ରହୁଛି ବା ଯାହା ଉପରେ ଫୋକସ୍ କରୁଛନ୍ତି କିଭଳି ଭାବରେ ଯୁକ୍ତ ଦୁଇର ଯେଉଁ ବଳକା ରହିଯାଇଥିବା ପରୀକ୍ଷାଗୁଡ଼ିକ କିଭଳି କରାଯିବ ଏବଂ ଖାତା ଦେଖା କିଭଳି ଭାବେ ସୁଚାରୁ ରୂପେ କରାଯିବ, ତେବେ ସେ ନେଇ ସେ ପ୍ରସ୍ତୁତ ଅଛନ୍ତି ଏବଂ ସେ ନେଇ ମଧ୍ୟ ରିଭ୍ୟୁ ମିଟିଂ କରିସାରିଛନ୍ତି ଏବଂ ଏ ଯେଉଁ କାମ ତାଙ୍କର ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ନୀଲଙ୍କ ସହ ଦେବାଶିଷ ମଲ୍, କନକ ନ୍ୟୁଜ୍।